କଣ ଆପଣମାନେ ଜାଣନ୍ତି ମୟୂରଭଞ୍ଜ ଜିଲ୍ଲା ପୂର୍ବରୁ ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା ବୋଲି ଏବଂ ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ଶାସନ କରୁଥିଲେ ଭଞ୍ଜ ବଂଶର ମହାରାଜମାନେ। ଆସନ୍ତୁ ଜାଣିବା ମୟୂରଭଞ୍ଜର ସେହି ଗୌରବମୟ ଇତିହାସ ବିଷୟରେ। ପ୍ରଥମେ ମୟୂରଭଞ୍ଜର ରାଜଧାନୀ ଥିଲା ଖିଚିଂ ଏବଂ ସେହି ସମୟରେ ଏଠାରେ ତିଆରି ହେଲା ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିର। ପରବର୍ତ୍ତୀ ସମୟରେ ଏହାର ରାଜଧାନୀକୁ ଖିଚିଂରୁ ସ୍ଥାନାନ୍ତରିତ କରାଗଲା ଏବଂ ନୂତନ ରାଜଧାନୀ ହେଲା ହରିପୁର। ହରିପୁର ହେଉଛି ଭଞ୍ଜ ରାଜବଂଶର ଏକ ଗୌରବମୟ ଅଧ୍ୟାୟ। ସେ ସମୟରେ ମହାରାଜ ଥିଲେ ହରିହର ଭଞ୍ଜ। ତାଙ୍କ ଦ୍ୱାରା ନିର୍ମିତ ହରିପୁର ଗଡ଼ ହେଉଛି ଏକ ବିରଳ ଇଟା ସ୍ଥାପତ୍ୟ। ଶେଷରେ 18ତମ ଶତାବ୍ଦୀରେ ରାଜଧାନୀ ହେଲା ବାରିପଦା। ମୟୂରଭଞ୍ଜର ପ୍ରସିଦ୍ଧ ମହାରାଜାଙ୍କ ମଧ୍ୟରୁ ଜଣେ ଥିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତାଙ୍କ ଶାସନ କାଳକୁ କୁହାଯାଏ ମୟୂରଭଞ୍ଜର ସୁବର୍ଣ୍ଣ ଅଧ୍ୟାୟ। ସେ ବାରିପଦାର ସୌନ୍ଦର୍ଯ୍ୟବର୍ଦ୍ଧନ ଏବଂ ସର୍ବବିଧ ଉନ୍ନତି ପାଇଁ ମ୍ୟୁନିସିପାଲିଟିର ସ୍ଥାପନା କରିଥିଲେ। ବାରିପଦାରେ ଓଡ଼ିଶାର ପ୍ରଥମ ରେଲୱେ ଚଳାଚଳ କରାଇବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। କଟକର ଏସିବି ମେଡିକାଲ କଲେଜ, ଉତ୍କଳ ସାହିତ୍ୟ ସମାଜ ଗୃହ, ବାରିପଦାର ଜୁବଲି ଲାଇବ୍ରେରୀ ଏବଂ କଟକର ରେଭେନ୍ସା କଲେଜ ଏସବୁର ନିର୍ମାଣ ପାଇଁ ସେ ଦୟାବାନ ହୋଇ ଅର୍ଥ ପ୍ରଦାନ କରିଥିଲେ। ଏବେକାର ବାରିପଦା ଏମ୍ବିସି ଜୁନିୟର କଲେଜ ସେତେବେଳେ ମହାରାଜଙ୍କ ପ୍ୟାଲେସ ଥିଲା, ଯାହାକି ଇଂଲଣ୍ଡର ବକିଂହାମ ପ୍ୟାଲେସ ସଦୃଶ ନିର୍ମିତ କରାଯାଇଛି। ଆଜିର ଶିମିଳିପାଳ ଜଙ୍ଗଲ ପୂର୍ବରୁ ମହାରାଜାଙ୍କ ହଣ୍ଟିଂ ଗ୍ରାଉଣ୍ଡ ଥିଲା। ପରେ ଏହି ଜଙ୍ଗଲକୁ ୱାଇଲ୍ଡ ଲାଇଫ ରିଜର୍ଭ ଭାବରେ ସୁରକ୍ଷା ଦିଆଗଲା। ଆଜି ଭଞ୍ଜ ରାଜାଙ୍କ ରାଜତ୍ୱ ଶେଷ ହୋଇଯାଇଛି, କିନ୍ତୁ ତାଙ୍କ ରାଜପ୍ରସାଦ ଏବେ ବି ଅଛି, ଯାହା ବେଲଗଡ଼ିଆ ପ୍ୟାଲେସ ନାମରେ ପରିଚିତ। କଣ ଆପଣମାନେ ଜାଣନ୍ତି ଶିମିଳିପାଳର ନାମକରଣ କେମିତି ହୋଇଥିଲା? ଏହି ନାମଟି ଶିମୁଳ ଗଛରୁ ଆସିଛି, ଯାହା ସେହି ଅଞ୍ଚଳରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। କିମ୍ବଦନ୍ତୀ ଅନୁସାରେ ଭଞ୍ଜ ବଂଶର ପ୍ରତିଷ୍ଠାତା ଆଦି ଭଞ୍ଜ ଏକ ମୟୂରର ଅଣ୍ଡାରୁ ଜନ୍ମଗ୍ରହଣ କରିଥିଲେ। ଏହି କାରଣରୁ ମୟୂରକୁ ତାଙ୍କ ରାଜ୍ୟର ପ୍ରତୀକ ଭାବେ ଗ୍ରହଣ କରାଯାଇଥିଲା ଏବଂ ମୟୂରଭଞ୍ଜ ନାମକରଣ ହୋଇଥିଲା। ଏହି ଇତିହାସର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।